ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ରଘୁନାଥଜୀ ଡିଗ୍ରୀ କଲେଜ କଟକରେ। ଦେଖନ୍ତୁ, ପିଅନ ଚାକିରି ସହିତ ଆହୁରି ବିଭିନ୍ନ ପ୍ରକାର ପଦବୀ ପାଇଁ ଏଠି ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲା ଏହି ପଦବୀ ପାଇଁ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, କଟକରେ ପୋଷ୍ଟିଂ ରହିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ତାରିଖ ଲାଷ୍ଟ ଡେଟ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଜାଣିପାରିବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ନିଯୁକ୍ତି ରହିବ, ରଘୁନାଥଜୀ ଡିଗ୍ରୀ କଲେଜରେ ରହିବ, ବିଭିନ୍ନ ପ୍ରକାରର ପଦବୀ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଲେକ୍ଚରସିପ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି, ପିଇଟି ପାଇଁ ନିଯୁକ୍ତି ରହିଛି, ପିଅନ ପାଇଁ ନିଯୁକ୍ତି ରହିଛି, ଯାହାର ଶେଷ ତାରିଖ ରହିଛି 8/8/2019। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରଥମେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେଇମାନେ ଇମେଲ୍ ଥ୍ରୋରେ ସେମାନଙ୍କୁ ମେଲ୍ ଯିବ ଇଣ୍ଟରଭ୍ୟୁ ପାଇଁ। ତେଣୁ ଆପଣମାନେ ଯେତେବେଳେ ବି ଆବେଦନ କରୁଛନ୍ତି, ଆପଣଙ୍କ ଇମେଲ୍ ଆଇ ଡ଼ି ସେଇ ଫର୍ମରେ ଲେଖିବା ପାଇଁ ଭୁଲିବେନି, କାରଣ ଇମେଲ୍ ଥ୍ରୋରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଇଣ୍ଟରଭ୍ୟୁ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ବୟସ ସୀମା 21 ବର୍ଷରୁ 42 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ମିନିମମ୍ 21 ବର୍ଷ ହେଇଥିଲେ ଯାଇକି ଆପଣମାନେ ଏ ପଦବୀ ପାଇଁ ସବୁ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଲେକ୍ଚରସିପ୍ ପାଇଁ। ଯଦି ଆପଣମାନେ ପିଜି କରିକି ୱିଥ୍ 55% ମାର୍କ ରଖିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ପିଇଟି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବ୍ୟାଚଲର୍ ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ କରିଥିବେ BPED, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା'ପରେ ଥାର୍ଡ଼ ପଦବୀ ରହିଛି ପିଅନ ପଦବୀ, ଯେଉଁଠି ଆପଣ ଯଦି ଦଶମ ପାସ୍ କରିଛନ୍ତି ମିନିମମ୍, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ପୁରା ସିଧାସଳଖ ନିଯୁକ୍ତି, କୌଣସି ପରୀକ୍ଷା ନାହିଁ। ଏଠି ମୋଡ୍ ଅଫ୍ ସିଲେକ୍ସନ୍ ମୁଁ କହିଦେଉଛି କିପରି ହେବ। ପ୍ରଥମେ ସମସ୍ତେ ତ ଫର୍ମ ଆବେଦନ କରିନେବେ, ତା ଦେହରୁ ଯେଉଁମାନେ ମାର୍କ ଭଲ ରଖିଥିବେ ସେମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ କରିକି ସେମାନଙ୍କୁ ମେଲ୍ କରାଯିବ ଇଣ୍ଟରଭ୍ୟୁ ପାଇଁ। ଯେଉଁମାନେ ଭାଇ ବା ଭଏସ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ, ସେଇମାନଙ୍କୁ ଏଠି ନିଯୁକ୍ତି ମିଳିଯିବ। ତ ଚାଲନ୍ତୁ ଦେଖିନେବା ଦରମା କେତେ କାହାକୁ ମିଳିବ। ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଲେକ୍ଚର ପୋଷ୍ଟ ପାଇଁ 10,000 ଟଙ୍କା ଦରମା ରହିଛି, 7,000 ଟଙ୍କା ଦରମା ରହିଛି ପିଇଟି ପାଇଁ ରହିଛି, ଆଉ ପିଅନ ପାଇଁ ଆପଣଙ୍କର 5,000 ଟଙ୍କା ଦରମା ରହିଛି ପର୍ ମନ୍ଥ। ଏକ୍ସପେକ୍ଟ ସମର୍ ଭେକେସନ୍, ଯେତେବେଳେ ଖରାଦିନ ଛୁଟି ହେବ ସେଇ ଛୁଟିରେ ଆପଣଙ୍କୁ ଦରମା ମିଳିବନି, ତାକୁ ଛାଡ଼ିକି ଅଲଗା ପ୍ରତିମାସ ଆପଣଙ୍କୁ ଏଇ ଯେଉଁ ଦରମା ଲେଖା ହେଇଛି ସେତିକି ମିଳିଯିବ। ତ ଆପଣମାନେ କିପରି ଆବେଦନ କରିବେ ମୁଁ କହିଦେଉଛି। ଏଠି ସବୁ ଡକ୍ୟୁମେଣ୍ଟ ଦେଇଛି, ଯେଉଁଟା ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିନେବେ। ଓକେ, ଯଦି ଆପଣମାନେ ପିଅନ ପାଇଁ ଆବେଦନ କରୁଛନ୍ତି, ତାହେଲେ କେବଳ ଆପଣ 10th ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିନେବେ। ଆଡ୍ରେସ୍ ଦେଇଛି, ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଓକେ, ତା ସହିତ ମାନେ କଲେଜର ପୁରା ଆଡ୍ରେସ୍ ଦେଇଦେଇଛି, କେମିତି କ'ଣ ଯିବେ, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଡକାଯିବେ ସେହି ଆଡ୍ରେସ୍ରେ ଯିବା ପାଇଁ ପଡ଼ିବ। ଏଠି ଆପଣମାନେ ପୋଷ୍ଟାଲ ବା କୋରିଅର ଥ୍ରୋରେ ଆପଣମାନେ ପଠାଇ ପାରିବେ। ପୋଷ୍ଟାଲରେ ପଠାଇ ଦିଅନ୍ତୁ, ବେଟର୍ ହେବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ ପୋଷ୍ଟ ଯାହା ବି କରିନିଅନ୍ତୁ। ଆପଣମାନଙ୍କୁ ମୁଁ ଫର୍ମ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ ଫର୍ମଟି ଏହିଭଳି ଭାବେ ଅଛି, ଯେଉଁଟା ଆପଣଙ୍କୁ ଫିଲଅପ୍ କରିବା ପାଇଁ ପଡ଼ିବ, କେଉଁ ପୋଷ୍ଟ ପାଇଁ ଏଠି ଆବେଦନ କରୁଛନ୍ତି। ତା'ପରେ ଆପଣଙ୍କ ନାମ ବ୍ଲକ୍ ଲେଟର୍ରେ ଲେଖିବେ, ଫାଦର୍ସ ନେମ୍, ତା'ପରେ ପର୍ମାନେଣ୍ଟ ଆଡ୍ରେସ୍, ସବୁ ଡିଟେଲ୍ସ ଏଠି ଆପଣମାନେ ଲେଖିବେ। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇମେଲ୍ ଆଇଡ଼ି। ଦେଖନ୍ତୁ, ଏଇଟା ମାଣ୍ଡୋଟୋରି ଲେଖା ହେଇଛି, ମାନେ ଲେଖିବା ପାଇଁ ବାଧ୍ୟ, କାରଣ ଯେଉଁମାନେ ସର୍ଟଲିଷ୍ଟେଡ଼୍ ହେବେ ସେମାନେ କେବଳ ଇମେଲ୍ରେ ସେମାନଙ୍କୁ କଣ୍ଟାକ୍ଟ କରାଯିବ ଇଣ୍ଟରଭ୍ୟୁ ଦେବା ପାଇଁ। ତେଣୁ ଆପଣମାନେ ଏଠି ଇମେଲ୍ ଆଇଡ଼ି ଠିକ୍ ଭାବରେ ସମସ୍ତେ ଲେଖିବେ, ଏଇ ଜିନିଷଟା ଭୁଲିବେନି। ଆଉ ଯାହା ବି ଜିନିଷ ଅଛି ଆପଣମାନେ ଫିଲଅପ୍ କରିନେବେ, ଫିଲଅପ୍ କରିକି ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ, ତା ସହିତ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣମାନେ ଜେରକ୍ସ କପି ଆଟାଚ୍ କରିନେବେ, କରିକି ଜଲ୍ଦି ଜଲ୍ଦି ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି 8/8/2019, ତ ତା ପୂର୍ବରୁ ଏଇ ଆଡ୍ରେସ୍ରେ ଆପଣଙ୍କର ପହଞ୍ଚିଯିବା ନିହାତି ଦରକାର। ଯେଉଁମାନେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, ତ ବହୁତ ବଢ଼ିଆ ନିଯୁକ୍ତି, ସମସ୍ତେ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଉ ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଆପଣଙ୍କ ଜିଲ୍ଲାରେ ମଧ୍ୟ ରହିଥାଇପାରେ। ତ ସମସ୍ତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆଗକୁ ବହୁତ ସାରା ଅପଡ଼େଟ୍ସ ଯାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ହିନ୍ଦ।